ଅଛି ଏମିତି ଖୁସି ହେବେ ମୁଁ କାଲି ଗାଁକୁ ଯାଉଥିଲି ସାଙ୍ଗ। ହଁ ତାପରେ ମୁଁ ବହୁତ ଖୁସି ସାଙ୍ଗ। ସେ ଏତେ ଖୁସି କାହାକୁ ଯିବାର ହରେ ଅଛି ସାଙ୍ଗ ତୁ କେବେ କାହାକୁ ଲଭ୍ କରିଛୁ? ନା କାହାକୁ କେବେ ହୃଦୟ ଦେଇଛୁ? ଦେଇନି। ତୁ ମୋ ଫିଲିଂସ୍ ବୁଝିପାରିବୁ କେମିତି ବୁଝିବି ମୁଁ ତ ଦେଇନି କେମିତି ବୁଝିବି ମୋର ପ୍ରଥମ ଦେଖା ହବ। ବାପା ଏତେ ଖୁସି ନା ହରେ ସାଙ୍ଗ ଏ କଥା କହିଲା ବେଳକୁ ମୁଁ କଣ ହେଇଯାଉଛି ରେ ସାଙ୍ଗ। ଏତେ ଖୁସି ହବନା ଆଉ ଖୁସି ରହିଯିବ ରେ ହଉ ତୁ ଗୋଟେ ଛାଡ ତୁ ତ ଘରକୁ ଯିବୁ ବହୁତ ଖୁସି ଅଛୁ Yes. ଆଉ ତୁ ଏବେ ଯା ଡ୍ୟୁଟି ଆସିଲୁ ଫ୍ରେଶ ହେଇଯା ଦେଖି ଶୋଇପଡ କାଲି ତ ଡ୍ୟୁଟି Okay. ଅଛି ନା ଯିବୁ ଘରକୁ ଆଉ ସୁଖିଜା ଖାଲି ପିନ୍ଧିକି ଯିବି ରେ ଗାଁକୁ ପିନ୍ଧିକି ଯିବି। କିଏ ଏରା ଖୁସି ହେଉଛୁ ଏ ପୁରା ତ ଡର ପଳିଆ। ଏ ରସିକନା ରେ ମୁଁ ଶୁଣୁଛି ତ ଶୋଇଲେ ଶୁଣ ନହେଲେ ତ ଯାହା କରୁଛୁ କର ଯାଉଥିଲି ସାଙ୍ଗ। ସେଇର ସ୍ୱପ୍ନ ଦେଖ ଦିନ ରାତି ସବୁ ବୁଝିଗଲି ସବୁ ମାନି ନେଲି ପ୍ରେମର ଅକୁହା କଥା ହାତକୁ ମୋ ଯେବେ ଦେଲୁ ତୁ ଧରି ଲାଗୁଛି ସତେ କି ଯିବି ମୁଁ ମରି କି ଯାଦୁ କଲୁ କହନି ଗାଁକୁ ଯିବି ତା ସହିତ ମୋର ପ୍ରଥମ ଦେଖା ହବ। କେମିତି କଣ କରିବି କେମିତି ତାକୁ ପ୍ରପୋଜ କରିବି ମୁଁ କିଛି ବୁଝିପାରୁନାହିଁ। ଏ ସାଙ୍ଗ ଏ କଣ ବେ କାଲି ଗାଁ ଯିବୁ ବୋଲି ମତେ ଟିକେ ଶୋଇ ଦବୁ ନା କଣ ସାଙ୍ଗ ଉଠ ରେ ସାଙ୍ଗ ଉଠ ଉଠ ତୋ ସହ କଥା ହେବି ଉଠ। ହାଏ ହଉ ତୁ ଶୁଣ କଣ ହେଇଛି ଏମିତି ହଠାତ୍ ରାତି ଶୋଇତେ ଦଉନୁ ତୁ ସାଙ୍ଗ କାଲି ମୁଁ ଗାଁକୁ ଯିବି ହଁ ତା ସହିତ ମୋର ପ୍ରଥମ ଦେଖା ହବ ସାଙ୍ଗ। ହଉ କେମିତି କଣ କରିବି ମୁଁ ତାକୁ କରିବୁ କଣ କରିବି ଏତେ ଆଗକୁ କଣ ପଳେଇଲୁ ତୁ ଆରେ ସାଙ୍ଗ କରିବି ମାନେ କଣ ତ କେମିତି ମୁଁ ପ୍ରପୋଜ କରିବି? ପୋଜ କରିବା କଥା କହୁଛୁ ହଁ ରେ ସାଙ୍ଗ ତୁ ଆଉ ଏତେ ବାଟ ଯାଅ ନା। ତୁ ଇଂଲିଶରେ କହୁଛୁ ମୁଁ କେন ବୁଝିବେ ଓଡ଼ିଆରେ ଟିକେ କହିବା କଥା ନା ହଉ ତୁ କହ ୟାର କଣ କହିବି ତାକୁ କେମିତି କଣ ପ୍ରପୋଜ କରିବି ହଉ, ଠିକ ଅଛି କେମିତି ତାକୁ କିସ୍ କରି କହ ଟିକେ ସାଙ୍ଗ କହ। ଟିକେ ଭାବିବା ପାଇଁ ଟିକେ ଟାଇମ ଦେ ମୁଁ ତ ଭଲ ପାଇନି ହଉ ତୁ କହିବି କହ। ନା ଯାହା କହିବି ଟିକେ ସେଇ ତ ତୁ ମୋ ଫିଲିଂସ୍ ବୁଝିପାରିବୁନି ଆଉ ହଉ କହ। ଟିକେ ଧୀରେ ମନରେ ବସ ମୁଁ ଯାହା କହିବି ଟିକେ ଭଲ ହଁ, ଭାବରେ ଶୁଣି କହ। କହୁଥିଲୁ କଣ କିସ୍ କରିବି କଥା କନ କନ ଖୁସି ଅଧା ରହିଯିବ କହ, କହ, ଖୁସି କହ। କିସ୍ କରିବା କଥା କହୁଛୁ ତ ହଁ। ଦେହକୁ ନବନି अरे कहना क्या चाहते हो ଗୋଟେ କାମ କରିବୁ କହ ଜଲ୍ଦି କହ। ଫାଷ୍ଟ ଆସିବ ହଁ ତା ତା କୁଣ୍ଡେଇ आयो रे माँ ମୁଣ୍ଡ ଆଡେ କିସ୍ କରିବୁ ମୁଣ୍ଡ ଆଡେ ସମ୍ଭାଳି ଟିକେ ସମ୍ଭାଳି ମୁଁ କହୁଛି ମୁଣ୍ଡ ଆଡେ କରିବୁ ମୁଣ୍ଡ ଆଡେ ଛାଡ଼ିବୁ ହଁ ହେଲା ଫୁଲ ଦେଇକି କରିବୁ ଖାଲି କରିବୁ ଫୁଲ ଦେଇକି କରିବି ମାନେ ମୁଣ୍ଡ ଫୁଲ ଆରେ ନା ଆରେ ମୁଁ ଶୁଣିବାକୁ କହିଥିଲି ଗୋଲାପ ଫୁଲ ଦେବି ଆରେ ପ୍ରପୋଜ କରିବି। ଗୋଲାପ ଫୁଲଟା ଓଲ୍ଡ ହେଇଗଲାଣି ନା ନିଉଟେ ମୁଁ ତ ତତେ ଏବେ ସବୁ କହିଦେଲି ହଁ ରାତି 12ଟା ହେଲାଣି ଶୋଇ ପଡିବି ମୁଁ ବି ଶୋଇବି ହଉ ସାଙ୍ଗ ଶୋଇପଡ଼ ଶୋଇପଡ଼ ମତେ କହିଲା ଗୋଡ଼ ଆଡ଼ୁ କରିବୁ ମୁଣ୍ଡରେ ସାରିବୁ ପୁଣି ମୁଣ୍ଡ ଆଡ଼ୁ କରିବୁ ଗୋଡ଼ରେ ସାରିବୁ ଏ ସବୁ ତ ବ୍ଲଗ କେମିତି କରିବି? ହେସ୍ ଇଏ ଶୁଣା ମତେ କଣ କହିଲା ବେ? ଏଇ ତୁ ଉଠୁ ଶୁଣ। ସାଙ୍ଗ, ଶୋଇତେ ଦବୁନି ନା ଉଠୁ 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 କଣ ବେ ଉଠୁ ତୁ ମତେ କହିଲୁ ଗୋଡ଼ ଆଡ଼ୁ କରିବୁ ମୁଣ୍ଡରେ ସାରିବୁ ପୁଣି ମୁଣ୍ଡ ଆଡ଼ୁ କରିବୁ ଗୋଡ଼ରେ ସାରିବୁ କିସ୍ ଏ ସବୁ ତ ବ୍ଲଗ ଥିବ ମୁଁ କେମିତି କରିବି? आयो रे माँ आयो रे माँ କହିଲୁ ଏବେ କଣ କହିଲି ତତେ ଗୋଡ଼ ଆଡ଼ୁ କରିବି ମୁଣ୍ଡରେ ସାରିବି ପୁଣି ମୁଣ୍ଡ ଆଡ଼ୁ କରିବି ଗୋଡ଼ରେ ସାରିବି କେମିତି କରିବି ସବୁ ତ କପଡ଼ା ଥିବ। କପଡ଼ା ଫାଡ଼ି नो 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 ଶୋଇତେ ଦେବୁନି ମତେ ଶୁଆ ହଉ ତୁ ଶୋଇପଡ଼ ଯାହା ହବ କାଲି ସକାଳେ ହବ ହେଲା ଶୋଇପଡ଼ ଗୁଡ୍ ନାଇଟ୍ ଭାବୁଛି ମୁଁ ଯେତେ ଥର ପକେଇବି ପାଲକ ଆଖି ତୋର ସେତେ ଥର କରେ ମତେ କୁହୁକ ସାଙ୍ଗ ଏ ସାଙ୍ଗ କଣ ବେ ସାଙ୍ଗ ଉଠ ବେ ଶୁଆ କାହା ମୁଁ ଚାହିଁକି ଆଜି ଡ୍ୟୁଟି ଯାଇଥିଲି ଆଜି ଶୋଇତେ ଏ ଦେବୁନି ସାଙ୍ଗ କଣ ସାଙ୍ଗ ନା କଣ ସାଙ୍ଗ ହଉନି କଣ ବେ ମୁଣ୍ଡ ଏମିତି ବସି ମୁଣ୍ଡରେ ତ ଗୋଟେ ଜବର କହିବି ଯା ରାଗ। ଶୋଇତେ ଦଉନୁ ରାତି ଅଧରେ ରାତି ତୁ ତ ଶୁଆ କାଲି ଯାଇକି କିସ୍ କରିବୁ କି ମିସ୍ କରିବୁ ଶୁଆ ମତେ ସତ ଟିକେ ଦଉନା ପ୍ଲେଟ୍ ଧରି ଧରି ମୋ ହାତ ଶିର ହୋଇଗଲାଣି ତୁ ଶୁଆ ମତେ ଉଠେଇ ବାରମ୍ବାର କଣ କହ ବୁଝିପାରୁନି ବୁଝିବୁ ମାନେ ତୁ କଣ କହିଲୁ ମୋ ମୁଣ୍ଡରେ କିଛି ପଶୁ ନାହିଁ। ଶୁଆ ବୁଝି ହଉନି ତୋ କଥା ବୁଝିବୁ ଶୁଆ ମୁଁ ନିଜେ ପାଗଳ ହେଲିଣି ବୁଝି ହଉନି ମୋ କଥାରେ ପାଗଳ ହେଲି ମୋ ସାଙ୍ଗ ତୁ ଗୋଟେ କାମ କର ତୁ ଶୋଇପଡ଼ ଯାହା ହବ କାଲି ସକାଳ ତୁ ଶୋଇପଡ଼ିଲି ମୋ ଧନଟା ମୁଁ
বাইরে তো শোই কোন শোই কোন ସାଙ୍ଗ ତୁମକୁ କାଲି ସକାଳୁ କହିବି ନିଶ୍ଚିତ କହିବି ତୁ ଶୋଇ ପଡ଼ ଶୋଇ ପଡ଼ ତୁ ତ ବୁଢ ନା ବସରେ ଗୋଟେ ବୁଢ ବସରେ ମୁଁ ଶୋଇବି ହେ ତୁ ଶୋଇ ପଡ଼ ଟଙ୍କା ଟଙ୍କା ଦେଇ ଦଉଛୁ ତୁ ଶୋଇ ପଡ଼ निर्गमासी देयासी जगन आखि मोर निर्गमासी देयासी जगन आखि मोर ଘରକୁ ଯିବ ବୋଲି ମତେ ଟିକେ ଶୋଇ ଦଉନି ହେ ପ୍ରଭୁ ଯେଇ ମତେ ରାତି ଅଧରୁ ଉଠୁଥିଲି ଏ ଶୁଆଟି କାଲି ଫେରିକି ଆସି ଟ୍ରେନରେ ଧକ୍କା ମାରି କାଟି ଶୁଆଟାକୁ ଖାଇବା ଶୁଆ ଯିବ ଯିବ ଯିବୁଟି କାଲି ସକାଳୁ ଯିବ আখিরে মো আখি মিশিলা তো মনকু মো মন ছুঁইলা कहू कहू ओठ कही देला हले हले କଣ ଛୁଆ 9 ମାସର ଦୁଃଖ ଶୁଆ ଗୋଟେ ଦିନ ଦେଇଦବ ଇଏ ଶୁଆ ଏମିତି କଣ ହଉଛି? ଆରେ କୁଆଡ଼େ ଗଲେ ସେ ଅଳିରୁ କୁଆଡ଼େ ଗଲେ ସେ ବେଲୁନ ଖୁଳ କୁଆଡ଼େ ଗଲା ଏଇ ତୁ ଶୁଆଟି ଏତେ ବାଟ ଧରିଗଲଣି ଅଇୟ ପର୍ଯ୍ୟନ୍ତ ପଳେଇଗଲଣି ଶୁଆ ଘର ଶୁଆ ଚାଳ ଘର ନା ଶୁଆ ଅଇୟ ବୋଧେ କରୁନାହାନ୍ତି କି ହଏ ଭାଇ ତୁ ବୁଢା ପଡୁଛି ତୁ ଶୋଇ ପଡ଼ ମତେ ଟିକେ ଶୋଇତେ ଦେ ରାତି 2ଟା ହେଲାଣି देख ମୋ ଜୀବନ ଶଳା କିସ୍ କରୁଥିଲି ଆକୁ ମୁଁ ଭାବିଲି ତାକୁ ଶଳା ଆଳେ ଜୀବନ କେତେ ସାତଟା ହେଲାଣି 8ଟା ବେଳେ ଡ୍ୟୁଟି ବି ଈଶ୍ୱର କେରମ ପଡୁଛି କଣ ହେ सोनाटी यही सोनाटा पनि सोना लेट हुन्छ अरे साग तू कौन भेलुनी ए तोर जुरा लेट होला ड्यूटी में घंटे लेट होला कौन ड्यूटी जीवु हां अरे तू पूरा मते छाड़ीबा को जीवु कोन छाड़ीबा को जिमी नाइ ना मुझे करमी अरे सांग सुन तो ड्यूटी खर्च तोर ए खर्च सब मु जीवि मो से बुझाउ नै मो ड्यूटी जिमी मु बुझाउ नै अरे सांग मु एते सामान केमे दिन की जीवि चल यार प्लीज ठीक अछि डन बार डन बार सागो मु पूरा रेडी तू रेडी ना हाँ सागो ମୁଁ ରେଡି टुडे आई एम गोइंग टू उड़ीसा सागो यहाँ बेबी का कुछ अच्छा नहीं लगता ए छुड़े बात करता मेरे को अच्छा नहीं लगता रे अच्छा चल मु नहीं उच लोगे चल चल तू तो नहीं तू दोपहर के मु बुझना छाड़ चल दादी गुंडे दिन तो लोगे जो मेरे पुलिए नहीं बा थोड़ा पी दे दो पुलिए पर ना चल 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 सागो ठीक ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି धन्यवाद धन्यवाद